ମୋ ଲାଇଫରେ କେବେ ବି ମୋ ଗାଲ ଏମିତି ନାଲି ହେଇନଥିଲା ଆଜି ଯେମିତି ହେଇଛି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ସମସ୍ତଙ୍କୁ ସକାଳୁ ଉଠି ମୁଁ ଫଟାଫଟ ରେଡି ହେଇ କଲେଜ ବାହାରି ଯାଇଥିଲି। କଲେଜରେ ପହଞ୍ଚି ସାରିଲା ପରେ +2 ଫାର୍ଷ୍ଟ ଇୟର ପିଲାଙ୍କର ଏକ୍ଜାମ ଚାଲିଥିଲା, ଯେହେତୁ ବହୁତ ପିଲା ଥିଲେ ସାଙ୍ଗମାନେ। ତାପରେ ଏଠି ମୋ ସାବାନା ଆଣିଥିଲା ମୋ ପାଇଁ ଗୋଟେ ତରାଟ ଫୁଲ, ବହୁତ ବଢିଆ ହେଇଥିଲା। ଆଇ ଲଭ୍ ୟୁ ସାବାନା। ତାପରେ ଟିକେ କ୍ୟାଣ୍ଟିନ ଦିଦିଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା। ବହୁତ ସୁଇଟ ଦିଦି ସେ ଆମର। ଏ ଭୋକରି କଲେଜ ଆସୁ ଆସୁ ତାର କୁରକୁରି ଆଣି ଖାଇଲା, କ୍ଲାସରେ ବିସ୍କୁଟ ଖାଇଲା। ପୁଣି ଥରେ କ୍ଲାସ ହଉଛି, ତାର ମନ ଭରିଲାନି, ପୁଣି କୁରକୁରି ଖାଇଲା। ଖାଇସାରିଲା ପରେ ଆମେ କ୍ଲାସ ସାରିକି ବାହାରି ଆସିଲୁ। ଏ 3 ଜଣ, ଆମେ 3 ଜଣ ନୁହଁ, ସେ 2 ଜଣ କହିଲେ ମୁହଁ ଦେଖେଇବିନି। କହିଲେ ହଉ ଠିକ ଅଛି, କେମିତି ଦେଖେଇବନି ଦେଖିଆ। ଦେଖେଇଦେଲି ମୁହଁ। ତାପରେ ମିଶିକି ଆଇସ୍କ୍ରିମ କିଏ ଖାଇବ? ସାବାନା ଦବ କିଣିକି, ମୁଁ ଦେବିନି, ସିଏ ଦବ, ଦେବିନି। ତାପରେ ଆମେ ଏଠି ମିଶିକି 3 ଜଣ ଗୁପଚୁପ ଖାଇଦେଲୁ। ଗୁପଚୁପ ଖାଇଦେଇ ଘରକୁ ଆସି ଦେଖିଲା ବେଳେ ମୋ ମାମା କହିଲା, ଆରେ ତୋ ଗାଲ କଣ ଏତେ ନାଲି? ମୁଁ ଯାଇକି ଆରିସରେ ଦେଖିଲି, ମୋବାଇଲରେ ଦେଖିଲି, ଭାବରେ ମୋ ଗାଲ ଏତେ ନାଲି, ଖରାରେ ଜମା ବାହାରନ୍ତୁନି। ରହିଲି, ରାଧେ ରାଧେ।